କପାଳରେ ତିଲକ ଲଗାଇବା ପଛର କ'ଣ ରହିଛି କାରଣ, ଏହାକୁ ଲଗାଇଲେ କ'ଣ ମିଳିଥାଏ ଶୁଭଫଳ। ଦର୍ଶକ ବନ୍ଧୁ, ଆଜି ଜାଣିବା ଯେ କପାଳରେ ତିଲକ ଲଗାଇଲେ କ'ଣ ଶୁଭଫଳ ମିଳିଥାଏ। ବିଶେଷ କରି ହିନ୍ଦୁ ଧର୍ମରେ ପୂଜାପାଠର ଏକ ମହତ୍ଵ ରହିଛି। ପୂଜାପାଠ କରିବା ଦ୍ୱାରା ଭଗବାନଙ୍କୁ ଶାନ୍ତି କରାଇଥାନ୍ତି ମାନେ ଭକ୍ତମାନେ। କୁହାଯାଏ ଯେକୌଣସି ମନସ୍କାମନାକୁ ନେଇ ଭକ୍ତମାନେ ମନ୍ଦିରକୁ ଯାଆନ୍ତି ଏବଂ ପୂଜାପାଠ କରନ୍ତି, ଭଗବାନ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ପ୍ରାୟତଃ ଦେଖାଯାଏ ପୂଜାପାଠ ଏବଂ ମଙ୍ଗଳିକ କୌଣସି ଧାର୍ମିକ କାର୍ଯ୍ୟ ବନ୍ଦାପନା କରିବା ଘରୁ ବାହାରିବା ସମୟରେ ତିଲକ ଲଗାଯାଇଥାଏ। କୁମକୁମ, ଚନ୍ଦନ, ହଳଦୀ ଇତ୍ୟାଦି ତିଲକ ଭାବରେ ଲଗାଯାଇଥାଏ। କିନ୍ତୁ କେବଳ ଆପଣମାନେ ଭାବନ୍ତି ତିଲକ ସବୁବେଳେ କପାଳ କେନ୍ଦ୍ରରେ କାହିଁକି ଲଗାଯାଏ, ଏହାର କ'ଣ ରହିଛି ମହତ୍ଵ। ମନୁଷ୍ୟ ଶରୀରରେ 7ଟି ଉର୍ଜା କେନ୍ଦ୍ର ରହିଛି। କପାଳରେ ଜ୍ଞାନଚକ୍ର ସ୍ଥିତ, ଏହାକୁ ଗୁରୁ ଚକ୍ର ମଧ୍ୟ କୁହାଯାଏ। ଶରୀରରେ ଏହା କେନ୍ଦ୍ର ସ୍ଥାନ ଯାହା ଏକାଗ୍ରତା ଏବଂ ଜ୍ଞାନରେ ପରିପୂର୍ଣ୍ଣ। ସବୁବେଳେ ଅନାମିକା ଆଙ୍ଗୁଳିରେ ତିଲକ ଲଗାଇବା ଉଚିତ। ଏହାଦ୍ୱାରା ବ୍ୟକ୍ତି ତେଜସ୍ୱୀ ହେବା ସହ ପ୍ରତିଷ୍ଠା ପ୍ରାପ୍ତ ମଧ୍ୟ ହୋଇଥାଏ। ବୁଢ଼ା ଆଙ୍ଗୁଠିରେ ତିଲକ ଲଗାଇଲେ ବ୍ୟକ୍ତିର ମାନ ସମ୍ମାନ ଏବଂ ଜ୍ଞାନ ବୃଦ୍ଧି ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ କପାଳ ତିଲକ ଲଗାଇବା ଦ୍ୱାରା ବିଶେଷ ମହତ୍ଵ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ବାରେ କିଭଳି ଭାବରେ ତିଲକ ଲଗାଇଲେ ଶୁଭଫଳ ମିଳିଥାଏ। ସୋମବାର ହେଉଛି ଭଗବାନ ଶିବଙ୍କ ବାର। ଏହି ଦିନର ଗ୍ରହଙ୍କ ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ। ତେଣୁ ଧଳା ଚନ୍ଦନ ବିଭୂତି ବା ଭସ୍ମର ତିଲକ ଲଗାଇବା ଦ୍ୱାରା ଭୋଳାନାଥଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହା ସହିତ ମଙ୍ଗଳବାର କଥା ଯଦି କହିବା, ଏ ଦିନ ପ୍ରଭୁ ହନୁମାନଙ୍କ ପୂଜା କରାଯାଏ ଏବଂ ମଙ୍ଗଳଦେବ ହେଉଛନ୍ତି ମଙ୍ଗଳବାରର ଗ୍ରହର ସ୍ୱାମୀ। ତେଣୁ ନାଲି ଚନ୍ଦନ କିମ୍ବା ମଲ୍ଲି ତିଲକରେ ସିନ୍ଦୁର ମିଶାଇ ତିଲକ କରିପାରିବେ ଏବଂ ଏହାକୁ ଲଗାଇଲେ ଶୁଭଫଳ ମିଳିଥାଏ। ବୁଧବାର ହେଉଛି ଅଗ୍ରପୂଜା ଶ୍ରୀ ଗଣେଶ ବାର। ଏହି ଗ୍ରହରେ ସ୍ୱାମୀ ହେଉଛନ୍ତି ବୁଧଦେବ। ଏଦିନ ଶୁଖିଲା ସିନ୍ଦୁର ତିଲକ ଲଗାଇବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ଗୁରୁବାର ଧଳା ଚନ୍ଦନକୁ ପଥରରେ ଘଷି କେଶର ସହ ମିଶାଇ ତିଲକ ଲଗାଇବା ଦ୍ୱାରା ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ଶୁକ୍ରବାର ଦିନ ଚନ୍ଦନ ବା ସିନ୍ଦୁର ତିଲକ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶନିବାର ଦିନ ବିଭୂତି, ଭସ୍ମ, ଲାଲି ଚନ୍ଦନ ତିଲକ ଲଗାଇବା ଦ୍ୱାରା ଶୁଭଫଳ ମିଳିଥାଏ। ରବିବାର ଦିନ ବ୍ୟକ୍ତିର ମାନ ସମ୍ମାନ ବୃଦ୍ଧି କରିବା ପାଇଁ ନାଲି ଚନ୍ଦନ ବା କୁମକୁମ ତିଲକ ଲଗାଇବା ଶୁଭଫଳ ମିଳିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।